भाई ये भिडियोटा से जो मैंने ओडिया होगी भी ओडिशा लोकं को ओडिया भाषा को ओडिया खाया पीवा भल पाऊना आ कहते जे ओडिशा कौन अच्छे बोली तो से भिडियोटा टे भलसे देखो। नाथଙ୍କ ଓଡ଼ିଶା, ମଧୁବାବୁ ଫକୀର ମୋହନ ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଶା, ମହାନଦୀ ଋଷିକୁଲ୍ୟା ସୁବର୍ଣ୍ଣରେଖାର ଓଡ଼ିଶା, ଦେଓମାଳି ମହେନ୍ଦ୍ରଗିରି ଧଉଳି ପର୍ବତର ଓଡ଼ିଶା, ଧରମା ବାଜିରାଉତ ପାଇକ ଜାତିର ଓଡ଼ିଶା, ରତ୍ନଗିରି ଉଦୟଗିରି ଲଳିତଗିରିର ଓଡ଼ିଶା, ଆଇରନ୍ ଓର୍ ବକ୍ସାଇଟ୍ କ୍ରୋମାଇଟ୍ ମାଙ୍ଗାନିଜର ଓଡ଼ିଶା, ଚିଲିକା ଅଂଶୁପା କାଳିଜାଇର ଓଡ଼ିଶା, ଚାଟଶାଳୀ ବର୍ଣ୍ଣବୋଧ ଆଇମା କାହାଣୀର ଓଡ଼ିଶା, ମା ସମଲେଇ ଭଗବତୀ ତାରିଣୀଙ୍କ ଓଡ଼ିଶା, ପୁରୀ ଉପମା ଦହିବରା ଅଭଡ଼ା ଅନ୍ନର ଓଡ଼ିଶା, ପାଟଶାଢ଼ୀ ସମ୍ବଲପୁରୀ ଶାଢ଼ୀ ହସ୍ତତନ୍ତର ଓଡ଼ିଶା, କଳା ସଂସ୍କୃତି ସ୍ଥାପତ୍ୟର ଓଡ଼ିଶା, ରଥଯାତ୍ରା ବାଲିଯାତ୍ରା ଧନୁଯାତ୍ରାର ଓଡ଼ିଶା, ପଖାଳ ବଡ଼ିଚୁରା ଟଙ୍କ ତୋରାଣୀର ଓଡ଼ିଶା, ହୀରାକୁଦ ଗୋଡ଼ାହଡ଼ ରେଙ୍ଗାଲି ଡ୍ୟାମର ଓଡ଼ିଶା, ପୋଡ଼ପିଠା ରସଗୋଲା ଛେନାପୋଡ଼ର ଓଡ଼ିଶା। तो ओडिशा कौन ओडिशा केते महान अरे भारतर आत्मा हूँ ओडिशा। जय जगन्नाथ जय ओडिशा।